ଦେଖନ୍ତୁ ଏବେ ଆମେ ରାତି 2ଟା ପାଖାପାଖି ହେଇଗଲେ ଆମେ ଭିଡ଼ିଓ ସୁଟିଂ କରୁଥିଲୁ। ଭିଡ଼ିଓ ସୁଟିଂ ଆମର ଏକା ସରିଯାଇଛି, ଅଲମୋଷ୍ଟ ପୁରା ଶେଷ ହେଇଯାଇଛି। ଗ୍ରୀନ୍ ସ୍କ୍ରିନ୍ ଏକା ଉପରେ ପୁରା ରେଡ଼ି। ଆଉ କ୍ୟାମେରା ପ୍ରଥମେ ଏମିତି ପୋଜିସନ୍ ହେଲା ଯେ କହିବେନି ମାନେ କ୍ୟାମେରା ଲଗେଇ ଦେଇଛୁ ଭିଡ଼ିଓ କରୁଛୁ ସାଡ଼େ ସୁଇଚ୍ ଅନ୍ ଗଲା। ପ୍ରଥମ ଭିଡ଼ିଓ ଗଲା ରାତି ପୁରା ସନ୍ଧ୍ୟା 7ଟାରୁ ଲାଗି ପଡ଼ୁଥିଲୁ। ଏତେବେଳେ ଯାଇ କିଛି ଭିଡ଼ିଓ ହେଇପାରିଲାନି। ଲାଷ୍ଟକୁ ଏବେ ଫାଇନାଲି ଗୋଟେ ଭିଡ଼ିଓ କରିଛୁ। କରିକି ଏବେ ସେଟା ଜଷ୍ଟ କାମ ସରିଛି, ଏବେ ପ୍ୟାକିଂ ଫ୍ୟାକିଂ ହେବ। ଏଠି ମିଲୁ ପୁରା ଭିଡ଼ିଓ ସୁଟିଂରେ ବ୍ୟସ୍ତ। ଟୋଟାଲ ମୁହଁ ଫୁହ ଧୋଇକି ସେ ପୁରା ଇଏ ଆଉ ଟ୍ରାଇପଡ୍ ଦେଖୁଛନ୍ତି। ଲାଇଟ୍ ଗୋଟେ ପୁରା କିଣା ହେଇକି ଜବରଦସ୍ତ ଲାଇଟ୍ ହେବ। ଆଲୁଅ ଦେଖୁଥିବେ ପୁରା ମାନେ ନଙ୍ଘା ଆଲୁଅ ଗୋଟେ ଆଉଛି ଟୋଟାଲ। ଆଉ ତ ମାମା ତାର ବସି ତା ସଫ୍ଟୱେୟାର କାମ କରୁଛି। ଟୋଟାଲ ପୁରା ଗଦେଇ ଦେଇଛନ୍ତି। ଟୋଟାଲ ମାନେ ଗଦେଇ ଦେଇଛି କ୍ୟାମେରା ଏଠି ଗୋଟେ ଇଏ ଗଦେଇ ଜିନିଷ କିଛି ୟୁଜ୍ ନଥିବ, ଖାଲି ଗଦେଇ ଦେଇ ଆଣିକି ଏଠି କ'ଣ ସଫ୍ଟୱେୟାର କାମ କରୁଛି ଖେଚୁନି ଗଲା ସେତେବେଳଠାରୁ। ହସ ତୋର ତ ପୁରା ମାନେ କହିବୁନି। ପ୍ୟାକିଂ ଜଲ୍ଦି କର ଯିବା ମ, ମୁଣ୍ଡ ଖରାପ କରୁଛୁ ବସିକି। କାମ ରାତି 2ଟା ହେଲେ ଭିଡ଼ିଓ କରୁଛି।